ହରିଓମ୍, ପ୍ରଣାମ। ଆପଣ ଜାଣନ୍ତି କି, ଚନ୍ଦ୍ରଙ୍କର ମାଧ୍ୟାକର୍ଷଣ ଶକ୍ତି ମନୁଷ୍ୟର ମନ ଏବଂ ଶରୀର ଉପରେ ଏକ ଗଭୀର ପ୍ରଭାବ ପକାଇଥାଏ। ଏହି ଚନ୍ଦ୍ରଙ୍କର ପ୍ରଭାବ ଯୋଗୁଁ ସମୁଦ୍ରରେ ଆଲୋଡ଼ନ ସୃଷ୍ଟି ହୁଏ, ଜୁଆର ତିଆରି ହୋଇଥାଏ। ମନୁଷ୍ୟ ଶରୀରରେ ଥିବା 74ରୁ 75 ଭାଗ ଜଳ ମଧ୍ୟ ଏହି ଚନ୍ଦ୍ରଙ୍କର ଆକର୍ଷଣ ଶକ୍ତି ଦ୍ୱାରା ଆଲୋଡ଼ନ ସୃଷ୍ଟି କରିଥାଏ ମନୁଷ୍ୟ ମନରେ। ଶରୀର ଓ ମନର ବହୁତ ଗଭୀର ସମ୍ପର୍କ ରହିଛି। ସେଥିପାଇଁ ପୂର୍ଣ୍ଣିମା ଏବଂ ଅମାବାସ୍ୟା ଗୁଡ଼ିକରେ ବିଭିନ୍ନ ଆଧ୍ୟାତ୍ମିକ ବୈଠକ, ସତ୍ସଙ୍ଗର ଆୟୋଜନ କରାଯାଇଥାଏ, କେବଳ ଏଇ ମନକୁ ଟିକେ ସଂଯମିତ କରିବା ପାଇଁ। ତେଣୁକରି ଏହି ପୂର୍ଣ୍ଣିମା, ଅମାବାସ୍ୟା ଏହି ଦିନମାନଙ୍କରେ ଚନ୍ଦ୍ରଙ୍କର ପ୍ରଭାବକୁ ଟିକେ ନିୟନ୍ତ୍ରଣ କରିବା ପାଇଁ, ମନକୁ ଟିକେ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର ଧ୍ୟାନ, ଆଧ୍ୟାତ୍ମିକ ସାଧନା କରିବାର ଆବଶ୍ୟକତା ରହିଛି। ଆପଣ ନିଶ୍ଚୟ ଅନୁଭବ କରିଥିବେ, ଯେତେବେଳେ ପୂର୍ଣ୍ଣିମା ଆସେ ୟା ତ ଅମାବାସ୍ୟା ଆସିଥାଏ, ଆପଣଙ୍କର ମନ ଟିକେ ଅଧିକା ବିଚଳିତ ହୋଇଥିବ। ସେଥିପାଇଁ ଏହି ଦିନ ଗୁଡ଼ିକ, ବିଶେଷ ଦିନ ଗୁଡ଼ିକ ଉପରେ ଟିକେ ଆଧ୍ୟାତ୍ମିକ ସାଧନା କରନ୍ତୁ ଏବଂ ନିଜର ମନକୁ ସଜାଡ଼ି ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଗୁରୁ।